ଦ୍ରୁତତମ ଡିସ୍କ୍ଲୋଜର ନୋଟିସ୍ରେ ଆଦାନୀ ଗ୍ରୁପ୍ର ସ୍ପଷ୍ଟୀକରଣ। ଆଦାନୀ ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଭଳି ଭାରତୀୟ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଛି। ଏହାରି ଭିତରୁ କିଛି କମ୍ପାନୀ ଗ୍ଲୋବାଲ୍ କ୍ୟାପିଟାଲ୍ ମାର୍କେଟ୍ରେ ବଣ୍ଡ ଇସ୍ୟୁ କରିଛନ୍ତି ଏବଂ ସେହି କମ୍ପାନୀଗୁଡ଼ିକ ସିଙ୍ଗାପୁର ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ। ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ମଧ୍ୟରେ ରହିଛି ଅମ୍ବୁଜା ଓ ଏସ୍ସିସି ସିମେଣ୍ଟ, ଆଦାନୀ ୱିଲମାର ଲିମିଟେଡ୍, ଏନ୍ଡିଟିଭି, ଆଦାନୀ ପାୱାର ଲିମିଟେଡ୍ ଏବଂ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ସେହିପରି ଗ୍ରୁପ୍ର ଅନ୍ୟ ଚାରି କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଆଦାନୀ ଟ୍ରାନ୍ସମିଶନ ଲିମିଟେଡ୍, ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଗ୍ଲୋବାଲ୍ କ୍ୟାପିଟାଲ୍ ମାର୍କେଟ୍ ପେପର୍ ଇସ୍ୟୁ କରିଛନ୍ତି। ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ସବୁକିଛି ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଏକ୍ସଟେରିଆଲ୍ କମର୍ସିଆଲ୍ ବୋରୋଇଙ୍ଗ ଇସିବି ନିୟମାବଳୀ ଅନୁସାରେ ହୋଇଛି। ଆଦାନୀ ପୋର୍ଟଫୋଲିଓ କମ୍ପାନୀର ଅଧିକାଂଶ ବଣ୍ଡ ରେଗୁଲେସନ୍ ଏସ୍ ଏବଂ 144A ଏବଂ ରେଗୁଲେସନ୍ ଡି ଅନୁସାରେ ଇସ୍ୟୁ ହୋଇଛି। ପ୍ରାୟ ସବୁତକ ବଣ୍ଡ ସିଙ୍ଗାପୁର ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ। ଏ ସମ୍ପର୍କିତ ସର୍କୁଲାର ସାଧାରଣରେ ଉପଲବ୍ଧ। ତେବେ ଆମେରିକାର ନିବେଶକଙ୍କୁ କୌଣସି ପ୍ରକାରର ଲିଗାଲ୍ ନୋଟିସ୍ କରାଯାଇଥିବା ସୂଚନା ନଥିବା ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି। ଏହା ଏକ ନିୟମିତ ବ୍ୟାପାର ଯେ ଅଧିକାଂଶ ନିୟାମକ ସଂସ୍ଥା ଜନତାଙ୍କ ନିକଟରୁ ବିଭିନ୍ନ ତଥ୍ୟ ଆବଶ୍ୟକ କରିଥାନ୍ତି। ଆଦାନୀ ପୋର୍ଟଫୋଲିଓ କମ୍ପାନୀ ଏବଂ ଏହାର ବ୍ୟବସାୟ ସବୁକିଛି ନିୟମାବଳୀ ଆଧାରରେ ହୋଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ତାଙ୍କର ରିପୋର୍ଟ ଉପସ୍ଥାପନ କରିସାରିଛନ୍ତି, ଯେଉଁ ରିପୋର୍ଟରେ କୁହାଯାଇଛି ଯେ ଆଦାନୀ ଗ୍ରୁପ୍ ଋଣ ଭାର କମ୍ କରିବା ସହ ନୂଆ ନିବେଶ ଦ୍ୱାରା ନିବେଶକଙ୍କ ବିଶ୍ୱଭାଜନ ହୋଇପାରିଛି। ସେ ବି କିଛି ନିର୍ଦ୍ଦିଷ୍ଟ ଦିଗକୁ ଅନୁସନ୍ଧାନ କରୁଛି। ଏଭଳି ସ୍ଥିତିରେ କୌଣସି ପ୍ରକାରର ଗୁଜବଠୁ ଦୂରେଇ ରହିବା ସହ ସେବି ଏବଂ ସୁପ୍ରିମକୋର୍ଟଙ୍କ ରିପୋର୍ଟକୁ ଅପେକ୍ଷା କରିବା ଉଚିତ। ଆଦାନୀ ଗ୍ରୁପ୍ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଫ୍ରେମୱାର୍କ ମଧ୍ୟରେ ପରିଚାଳିତ ଏବଂ ସମସ୍ତ ନୀତି ନିୟମ ଅନୁପାଳନ ନେଇ ପ୍ରତିବଦ୍ଧ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।